ଯୌତୁକ ନିର୍ଯାତନା ପାଇଁ ଅଭିଯୋଗ କଲେ ବିଧାୟକ ପ୍ରାର୍ଥୀ। ଟଙ୍କା ମାଗୁଥିଲେ ଆଉ ସିଗାରେଟ୍ ଚେଙ୍କ ଦେଉଥିଲେ। 2 ବର୍ଷ ତଳେ ବିବାହ କରିଥିଲେ ଆଉ ଏବେ ଥାନାରେ ହେଲା ଅଭିଯୋଗ। ବାପା ଥିଲେ ପୂର୍ବତନ ବିଧାୟକ ଆଉ ଝିଅ ଥିଲେ ଏବେକା ବିଧାୟକ ପ୍ରାର୍ଥୀ। ଯୌତୁକ ନ ଦେବାରୁ ଶାଶୁଘର ଲୋକଙ୍କ ମାରିଦେବାକୁ ଉଦ୍ୟମ। ଜଣେ ବିଧାୟକ ପ୍ରାର୍ଥୀ ମଧ୍ୟ ଯୌତୁକ ନିର୍ଯାତନା ଭୋଗୁଥିବାର ଅଭିଯୋଗ ଆଣିଛନ୍ତି ବିଧାୟକ ପ୍ରାର୍ଥୀ। ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମା ଥାନାରେ ପହଞ୍ଚି ସ୍ୱାମୀ ସହିତ ଶାଶୁଘର ଲୋକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯୌତୁକ ପାଇଁ ତାଙ୍କ ସ୍ୱାମୀ ମାଡ଼ ମାରିବା ସହ ସିଗାରେଟ୍ ଚେଙ୍କ ଦେଉଥିଲେ ଆଉ ଏହାକୁ ପୁରା ଶାଶୁଘର ପରିବାର ସମର୍ଥନ କରୁଥିଲେ। ଅଭିଯୋଗ ଅନୁଯାୟୀ ଦେବସ୍ମିତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଆଳି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସ 6 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦେବସ୍ମିତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ତାଙ୍କ ଶାଶୁଘର ଲୋକେ ଅଧିକ 50 ଲକ୍ଷ ଟଙ୍କା ଆଣିବାକୁ ଦାବି କରିଥିଲେ। ଟଙ୍କା ନ ଆଣିବାକୁ ଦେବସ୍ମିତା ରୋକଠୋକ ମନା କରିଦେଇଥିଲେ। ଏହା ପରଠୁ ଦେବସ୍ମିତାଙ୍କ ଉପରେ ହୋଇଥିଲା ଅତ୍ୟାଚାର। ଏମିତିକି ତାଙ୍କ ଡାକ୍ତର ସ୍ୱାମୀ ମଦ ପିଇ ତାଙ୍କୁ ମାଡ଼ ମାରି ସିଗାରେଟ୍ ଚେଙ୍କ ବି ଦିଅନ୍ତି। ଏମିତିକି ଦେବସ୍ମିତାଙ୍କୁ ଜୋର ଜବରଦସ୍ତ ମଦ ପିଇବାକୁ ବାଧ୍ୟ କରନ୍ତି। ତେବେ ବିଧାୟକ ପ୍ରାର୍ଥୀ ଥାନାରେ ଅଭିଯୋଗ ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ रिपोर्ट जेहेबा न्यूज।